তোমার প্রবলেম কিসা? चलो भाई देखो अब मैं क्या करता हूँ। 10 টাকা জুস খেয়ে পারিবনি। আবে জুস খাইয়া কথা নয়, মেরা কথা শুনো, তুমি নিজেই শুনো। দেখো তুমি এখনকার তোমার ঘর সব ছুটিয়া, তোমার গোটে ভଉଣୀର ବାହାଘର ହେଇଛି, ମୋର ତିନିଟା ଭଉଣୀର ବାହାଘର, ବାପ ମା ମୁଁ, ମୋର ବି କିଛି ସ୍ୱପ୍ନ ଅଛି, କିଛି ଗୋଟେ କିଛି ଅଛି, ଠିକ ଅଛି। ଶୁଣ ତ ତୁମ ଦେଖ ତୁମ ମୁଣ୍ଡର ଚାପ ନାହିଁ, ତୁମେ ଘର କଟିଆ ଛୁଆ, ତୁମ ବାବା କାମ କରୁଛନ୍, ମୋ ବାବା ଘର ଅଛନ୍, ଶୁଣ ଶୁଣ ଠିକ ଅଛି। ଶୁଣ चलो भाई देखो अब मैं क्या करता हूँ। କୁହ କଥାଟା ଶୁଣ। ମୋ ବାବା ମତେ କଣ କହିବେ ଜାଣିଛ? କଣ? କହିଲେ ବା ଯେବେ ତୋର ଭିସା ଲାଗିବ ସେବେ ଘରକୁ ପଳେଇବ, ଠିକ ଅଛି। ବାବା ଘରକୁ ପଳେଇଲେ ପଇସା କେଉଁଠୁ ଆସିବ ମୁଁ ଦେମି। ତାପରେ ଯଦି ଆମର ଯେଟା ଘର ହେଇଥିଲା ସେଟା ଆମର ସେଟା କାକିକୁ ଦେଇଦେଇଛି, ଠିକ ଅଛି। ତ ଏବେ ଦେଇ ଦିଆଯାଇଛି, ବିକ୍ରି ଦିଆଯାଇଛି, ତାଙ୍କର କିଛି ଦେବେ ପଇସା, ଆଉ କିଛି ତୁମର ଦେଇକି ନୂଆ ଘର କରିବ, ଠିକ ଅଛି। ଘର ତ ମୋର ବି ସେଇ କେସ୍ ହେଇଛି ଭାଇ। ଶୁଣ ଶୁଣ ଦେଖ ମୁଁ ଏବେ ଘର କରିବି, ମୋର ଟେନସନ ହେଇଛି, ଠିକ ଅଛି। ତ मेरे को कंजूस है ना ଭଲ ଲାଗେନି, ଠିକ। କଞ୍ଜୁସଟା ହବା ଦରକାର। ଦୁନିଆର ହାତ ଖୋଲା ରଖିବନି, ସମସ୍ତେ ଉଠେ ଦେଖ यही नहीं अभी और सुनिए। ପଇସା କମି ଶୁଣ ଏ ହାତ ଖୋଲା ରଖିବ ନା, ସମସ୍ତେ ଉଠେଇ ନବ, ହାତ ମୁଠା କରି ରଖିବ ନା। ଧର ଏଇଟା ଗୋଟେ ତୁମେ ଗୋଟେ ଜିନିଷ, ଏଟା ହାତରେ ରହିଲା, ନା ମୁଠା ରଖିବ ନା, କେହି ନେଇ ପାରିବେନି ତୋ ପାଖରୁ। ये तो लेटेस्ट न्यूज है। ହାତ ଖୋଲା ରଖିବ, ତାହେଲେ ଯିଏ ସେ ଉଠେଇବ, ଯିଏ ସେ ୟୁଜ କରିବ ରଖିଦବ, ୟୁଜ କରିବ ରଖିଦବ। ସେଥିରେ ଏଇ ଜିନିଷରେ ବି କ୍ଷତି ହବ, ତମର ବି ଜିନିଷ ସରିବ। ସରିଲା ପରେ ଏଟା ଜାଣିଦଉ ନା, ତୁମେ ନିଜେ ଏଟାକୁ ଇନକମ କରୁଛ, ନିଜେ ତୁମେ ଏଟାକୁ ପାଉଛ। खाओ माँ कसम। ତ ଏ ପଇସା ଖାଲି କାଟା ଯିବ ସେଇ ଘର କରିମି, ମୋ ବାପାଙ୍କୁ ଖୁସି ରଖିମି। ବାପାଙ୍କୁ बात तो सही है। ହଁ ତାପରେ କୁହ। ହରିଆଣା କେହି ପଇସାଟା ନେଇକି ମୁଁ ଏବେ ଆଗରୁ ବାପାଙ୍କୁ ଖୁସି ରଖିମି କହୁଛି ନା। ସେଇ ପଇସା ଯେତେ ପଇସା ଅଛି ନା, ସେଥିପାଇଁ ତୁମ ଲାଇଫରେ କିଛି ଦୁଃଖ କଷ୍ଟ ନାହିଁ। ପଇସା ନାହିଁ ସବୁ ପ୍ରୋବ୍ଲେମ, ସେଥିପାଇଁ ପଇସା ରଖ, ଖର୍ଚ୍ଚ ଆଲତୁ ଫାଲତୁ କର ନାହିଁ। क्या बात है सर, क्या बात है सर, क्या बात, ये बात है। अरे सर क्या बात है। ଏତେ କଞ୍ଜୁସ କଞ୍ଜୁସ ବୋଲ, ଦୁନିଆରେ କଞ୍ଜୁସ ହେଲେ ହିଁ ବୋଲ। ଏତେ କଞ୍ଜୁସ ନା, ଠିକ ଅଛି ଠିକ ଅଛି। 10 ଟଙ୍କା ଦେଇ କହୁଛ ଜୁସ୍ ପିଇ ଦେଇଥାଏ। ଆବେ ତୁମେ ଶୁଣ, ତୁମେ ନା ମୁଁ ଖାମିନି, ମୋର ଏଇଟା ସବୁ ଏଇଟା ହେଲେ ମୋର କିଛି ଲାଗିବନି। ଏଇଟା ଦେଖିଲ ଦିଟା ରଖି ବେକଅପ ରା ଦେଖ, ଏଠି ବି ଅଛି, समझ रहे हो, समझ रहे हो आप, समझ रहे हो ना। ବେକଅପ ର তুমি ମତେ 10 ଟଙ୍କା ଗୋଟେ ଜୁସ୍ ଖାଇବ ନା ନାହିଁ? ନା କହିପାରିବି। ପଇସା ମତେ ପଇସା ନାହିଁ, ପଇସା ନାହିଁ। 10 ଟଙ୍କା ଜୁସ୍ ସିଗାରେଟ ପିଇବ, ସିଗାରେଟ ପିଇ ଦେଇ ମତେ ପଇସା। ସିଗାରେଟ ନାହିଁ, 10 ଟଙ୍କା ଜୁସ୍ ଖାଇ। ଆବେ ଏଟା ମେଡିସିନ, ଦୁଃଖ ଭୁଲା ମେଡିସିନ, ଏଟା ହଉଛି ଦୁଃଖ ଭୁଲା ମେଡିସିନ। ଦେଖ कौन है ये लोग, कहाँ से आते हैं। ଟାଇମ କେତେଟା ହେଇଛି ଏବେ? ଏବେ ଏଠି ହେଇଛି 5ଟା 6ଟା ହେଇଗଲାଣି, ଘର ହେଇଯିବ 7:40 8ଟା ପାଖାପାଖି। ଶୁଣି ଯାଅ, ଏଟା ହଉଛି ଦୁଃଖ ଭଲା ମେଡିସିନ, ଏଟାକୁ ପିଇବ ନା ଦୁଃଖ ଗେୟା ଭାଡ ମେ, ଦୁଃଖ ଆଉ କିଛି ରହିବନି। ଦେଖ खाओ माँ कसम। ଆମର ଏତେ ଶୋଇ ନାହିଁ, ମୁଁ ଆଶା କର କିଛି ଖାଇସାରି ତୁମେ ମତେ 10 ଟଙ୍କା ଜୁସ୍ ଖାଇବ। ଏଠିକା 10 ଟଙ୍କା नहीं ମୁଁ କହିପାରିବିନି। ଦେଖ ଏଠିକା 10 ଟଙ୍କା ମାନେ ଇଣ୍ଡିଆରେ ହେଇଯିବ ଆପାତ କେତେ 200 ଟଙ୍କା। ये तो लेटेस्ट न्यूज है। ଏ ଭାଇ ମୁଁ ଦେଖିନି, ହେ ଭଗବାନ, ଗୋଟେ 80 ଟଙ୍କା ଇନକମ କରୁଛ, ତୁମେ ଗାଁ କରୁଛ। 10 ଘଣ୍ଟା ମାଟି ଝୁଡା ଉଣ୍ଡେଇକି, 10 ଘଣ୍ଟା ମାଟି ଝୁଡାଇ ଘାଡ ଗୁଡା କଣ କଣ ହେଇକି ବଥା ହବ। झूठ बोल रही है, हर बार एक नया झूठ बोलती है। ଭାଇ ମତେ କ୍ଷମା କରିବ, ତୁମେ ଗୋଟେ ସିଗାରେଟ ପିଇ ନିଅ, ଟିକେ ତମ୍ବାକୁ ନେଇ ନିଅ, ଟେନସନ ନାହିଁ, ଦେଇଦେଇଛି ମେଡିସିନ, ନିଦ ଆରାମସେ ହବ। बात तो सही है। କିନ୍ତୁ ମତେ ପଇସା ଆଉ ଜୁସ ମାଗନି, ପଇସା ନାହିଁ, ଜଳ ପିଇ ଲିଅ। ଦେଇ ହବ ଦେଇ ହବ। ନା ମୁଁ କଞ୍ଜୁସ, ମୁଁ ଗରିବ ଛୁଆ, କଞ୍ଜୁସ ସବୁ କିଛି, ତୁ ଯାହା ସେଇଆ। ଇଣ୍ଡିଆ ପଇସା କମଉଛ ଇଣ୍ଡିଆ ଲକ୍ଷେ ଟଙ୍କା, ଲକ୍ଷେ 10 ମୁଁ ଲକ୍ଷେ ଟଙ୍କା କମେଇକି 2 ଲକ୍ଷ ଭାଇ, ମୁଁ ସେଇ 10 ଟଙ୍କା ମୋର 80,000 ତୁମର ହଉଛି ଲକ୍ଷେ। ତୁମର 80 ହେଇପାରେ ଭାଇ, ତୁମର 80, ତୁମ ହିସାବ ତୁମ 80, ମୋର ଲକ୍ଷେ ଟଙ୍କା, ମୋର ଲକ୍ଷେ ଟଙ୍କା ଭାଇ ମତେ ନେଇ ମତେ କମ ଲାଗୁଛି। मस्त जोक मारा रे, ये हंस रहे हलकट हंस। 10 ଟଙ୍କା ଖାଇପାରିବେନି। 10 ଟଙ୍କା ହବନି ଭାଇ, ହବନି। ଯଦି ଏଇଟା ଗୋଟେ ଆସିଛି ତାପରେ प्यारी समझ गई। କିସ କରିବ? ବୁତଲା ତୁମେ କେତେ ଖାଇବ? ଜୁସ ପେଟି ଆସିବ, ଜୁସର ପେଟି ଆସିବ। ମଦ ଆସିଲେ ଜୁସର ପେଟି ଆସିବ। ଏ ହଉ ଟିକେ ହବନି, ମଦ ଆସିଲେ ଜୁସର ପେଟି ଆସିବ, ମଦ आज ही बदल लिया साला। ଆସିବନି, ଜୁସ କିଛି ନାହିଁ, ପଇସା ଖର୍ଚ୍ଚ କରାହବନି। ଚାକଣା ଏଇଟା ଆସିବ। अभी मजा आएगा ना भिड़ो। ଶୁଣ ନିମଦା ନିମଡା 10 রাত তেলে নিয়ে হাতটা বুসকা উদনু ইকা আলে আচ্ছা কাউজি ଚାକରାଟା ଏରকম দেখ তোমার গার্লফ্রেন্ড মানে বল তো। গার্লফ্রেন্ড चलो भाई देखो अब मैं क्या करता हूँ। ଦେଖ ୟେଲୋ କାର୍ଡ ଏଇଟା ହଉଛି ଲକ୍ କାର୍ଡଟା ମେସିନ୍, ଠିକ ଅଛି। ଯେମିତି ସେ ବି ସେମିତି ଠିକ ଅଛି। ଏରকମ ଲକ୍ କାର୍ଡ ଜିନିଷ ତଳକୁ ପଡିଗଲା, ତାକୁ ଯେତେ ନ କାଟିଛ ଠିକ ଅଛି, সাইকেল কইবেন না ବାସ୍ ସେମିତି କଥା, ତାକୁ କାଟିଦେଲ ତଳକୁ ଚାଲିଗଲା, ବାସ୍ ସେମିତି ঝিও না ଖତମ। যেটা একবার সুন্দর ভাবে বড়াইব, স্টাইলে রখিব, তারপরে কাটি দাও সবাই। କାଟିଦବ ଯେମିତି ଦେଖ, ତା ରିଜନ ହଉଛି ତାକୁ ଗୋଟେ ফেস ওয়াশ নাকি কিসে বলতে ସେମିତି ମେକଅପ ସେ ମେକଅପ୍ ଅଛି। मजा नहीं आ रहा है।
ଡ୍ରେସ ଗ୍ୟାରେଜ ସବୁ ସାମାନ ଗୁଡା ସେମଟା ଗ୍ୟାରେଜ ଯେତିକି ଜିନିଷ ଲାଗେ ହଁ। ତ ଆଜି ଏଟା ଲାଗିବ ସେଟା ଲାଗିବ ଭାଇ ଦେଖ ଯେତିକି ପଇସା କମେ ନା ବାହାନେ ସ୍ତ୍ରୀ କୁ ଆଣିଦବ ବାହାଘର ଆଗରୁ ଗର୍ଲଫ୍ରେଣ୍ଡ କୁ ଆଣିଦବ ଏତିକି ଫରକ ଆଉ କିଛି ସିଏ बात तो सही है ଯଦି ନ ରହିଲେ ତାପରେ ମୁଁ କଣ କହିବି କିଏ ସିଏ ମାନେ ଦେଖ। କେତେ ଟଙ୍କା କଥା କହୁଛ ଏଇଠି ଦେଖ ମୁଁ ତାକୁ ଭଲ ପାଇନି 3 ଦିନ ପରେ ମତେ ଭଲ ଛାଡି ପାଇଲ ଆଚ୍ଛା 3 ଦିନ ପରେ ମତେ ଛାଡି ଦେଇଛି जिस राह पे तुम चल रहे हो बेटा एक दिन बुरी तरह फंसोगे ପାଇଲେ ଦିଲ୍ଲୀରୁ ନା ମୁଣ୍ଡରୁ ଦିମାଗରୁ ନା ଦିଲ୍ଲୀରୁ ଦିମାଗରୁ ଦିମାଗରୁ ତାହେଲେ ଭୁଲିଯିବ ଟେନସନ ଠିକ ଅଛି ତ ଦିଲ୍ଲୀରୁ ଭଲ ପାଇଥିଲେ ବହୁତ କଷ୍ଟ ହେଇଥାନ୍ତା ସେ କଷ୍ଟ ତୁମେ ଶୋଇପାରିବନି ଛଡା ଠିକ ଅଛି ସେଇପାଇଁ ମୁଁ କହୁଛି କି ଦିଲ୍ଲୀରୁ ଭଲ ପାଇନି ଆଚ୍ଛା ଏବେ ସବୁ ପଇସା କା ମତଲବ ପଇସା तो पैसा है तो लड़की लड़की ଏବେ କହୁଥିଲା ପଇସା ଜୁସ୍ ଖାବ ଏବେ କହୁଛି ପଇସା ଠିକ पार्टी बदल लिया साला ମୁଁ ତ ସେଇଟା ହିଁ କହୁଛି ପଇସା ଟା ପଇସା ସବୁ କିଛି କରିବା ହଁ ସବୁ ଜୁସ୍ ଖାଇବନି ପଇସା ନାହିଁ ଜୁସ୍ ଖାଇବନି ଗୋଟେ ଛପରି ବାଇକ୍ ଆଣିବ କେଟିଏମ ନହେଲେ ଜିଟି ଆଚ୍ଛା ଠିକ ଅଛି ହଁ। यही नहीं अभी और सुनिए ମୋର ତ ଅଛି ସେ ସବୁ ନା ଭାଇ ମୋର କଥା ଗୋଟେ ହିରୋ ହଣ୍ଡା ହେଲେ ସରିଲା ଆରେ ଶୁଣ ସ୍ପ୍ଲେଣ୍ଡର ପ୍ଲସ୍ ଶୁଣ ଭାଇ ଗୋଟେ ଛପରି ବାଇକ୍ ଯଦି ହବ ଯଦି ଆଣିବ କେଟିଏମ ଆଣିବ କେଟିଏମ ସାଙ୍ଗ ଯଦି ଗୋଟେ ଆଇଫୋନ ରଖିଦ ମୋର ବି ଅଛି ଭାଇ ମୋର ଏଇ ଫୋନ୍ ଟା ଠିକ ଅଛି ମୋର ଏଇ ଆଣ୍ଡ୍ରଏଡ ଫୋନ୍ ଠିକ ଅଛି ମୁଁ ହଉଛି ଆଇଫୋନ ଓ ବାବା ଭାଇ ଦେଖ ଆମର ଏଟା ଗରିବ ମୋବାଇଲ ଦେଖ ମୁଁ এটা হচ্ছে আইফোন ଓ ବାବା ଆଇଫୋନ ଓ ବାবা এই দেখো তিনটা ক্যামেরা वाला ঠিক আছে তিনটা ক্যামেরা 1 2 ସାଲା 3 ମୋର ତ ডাইরেক্ଟ কম ঠিক আছে ମୋର 1 के 2 है मुझे ঠিক আছে তিনটা ক্যামেরা वाला हम लड़के हैं ना हमारे साथ ऐसा ही होता या नाम হচ্ছে আইফোন আইফোন কত 12 तो क्या हम खानदानी गरीब है हमारा बाप गरीब दादा गरीब पतारा गरीब उसका প্রো ঠিক আছে বাস ଆଉ ତା ସାଙ୍ଗ ମୁଁ ଯଦି କେବେ ମୁଁ ଭିଡିଓ ବି କରେ তুমি ବି ଆଣିବ ঠিক আছে এইটা ये क्या है ଆଣିବ ଦେଖିଛ କଥା এটা হচ্ছে ଗୋଟେ হচ্ছে মোবাইল রে পছন্দ গেঞ্জি গো ଆଉ ଗୋଟେ ଡ୍ରେସ ରଖି আচ্ছা କଥା ঠিক আছে এটা ବି ଆଣିଛି ঠিক আছে ମୋର ଏଇଟା ହବନି ତ नहीं ମତେ ଏଇଟା ଠିକ ଅଛି ଦେଖ ମୋର ଏଇଟା ଠିକ ଅଛି ଜାଣିଛ এটা লগে দেখি গাড়ির যেটি জিওনি টিটি তো আইফোন টা দেখি कैसे कैसे लोग रहते हैं यार यहाँ पर ଏଇଟା ହବନି ତ ଆଇଫୋନ ଆଇଫୋନ ଦେଖିବ କେନ ଏଇଟା ତ ଏଇଟା ସେଇଟା- ହେଲୋ ସେଇଟା- ହେଲୋ ହେଲୋ ସେଇଟା- ସେଇটা হচ্ছে ছপরি মানকার পেহচান আচ্ছা ছবি তো দিয়ে দাও তুই তো ছবি দাও ঠিক আছে ମୁଁ ତ କହୁଛି ମୁଁ ତ ଛପରି କେନ ନା ମୋ ପାଖରେ ଜିଟିପି ଅଛି ଭାଇ ତୁମେ ଛପରି ମୁଁ ଜାଣେ ତୁମେ ଗାଡି ଅଛି ମନା ନାହିଁ କିନ୍ତୁ ଛପରି ମୁଁ ଛପରିରେ ମାନେ ଲିଷ୍ଟର ମୋ ନାମ ରଖିବିନି ମୁଁ ସୁନା ଛୁଆ ଘର ରହିବି ବାପାଙ୍କ ସେବା କରିମି ବାପାଙ୍କ ଦୁଃଖ ସୁଖର ସାଥ ଦେମି ବାସ ସେତିକି ମୋ ପାଇଁ ବହୁତ बात तो सही है ଠିକ ଛପରି ଅଛି ଚପର ପକେଇବାର ନାହିଁ ଭାଇ ମୁଁ ଦେଖିବାକୁ କରିବ ମୁଁ କହିବି ତୁମକୁ ତୁମେ ବି ଯଦି ବାଇକ୍ ଆନେ ନା ଠିକ ଅଛି ନା ମୋ କତରେ ଅଛି ଗୋଟେ ଭଲ ଗାଡି ରୁହ ଭାଇ କୁହ କହୁଛି देखो अब मैं क्या करता हूँ ନା ମୋ କତରେ ଅଛି ଗୋଟେ ଭଲ ଗାଡି ନା ଅଛି ଗୋଟେ ଭଲ ଚୋରି ମୁଁ ଯିବି ଗାଡି ଶୁଣ କମଲେ ଗୋଟେ କଥା କହିବି ଠିକ ଅଛି ଖରାପ ଭାବିବନି ଠିକ ଅଛି କେବେ? ମୁଁ ଛୁଟିଆ ଭାଇ ହିସାବରେ କହୁଛି ଠିକ ଆଚ୍ଛା, ମୁଁ ତ ଛିଟିଆ ଦେବି ତ ହଁ ଭାଇ ଠିକ ଅଛି ଓ ଅଛି ଗାଡି ଆନେ ନା ଏଇ ହଁ। ଜିଟି କେଟିଏମ ଫେଟିଏମ କିଛି ଷ୍ଟାଇଲ ବେକାର କେନେ? ଆଣିବ ଯଦି ନୁନା ମାଇଲେଜ 80 ଯାଉ ଡେଲି ସେଇର ମୁଁ ବସିବା ବେଳେ ପୁରା ଆଉ ବାବା ମା ବସି ପାରିବେନି ନା ଭାଇ ଗଡି ଗଡି ନେଇଦେବ ତା ବଦଳ ଟୋଟୋ ଆଣିବି ଆଁ? ଟୋଟୋ ବାସ୍ ଟୋଟୋ ଆଣିବି ଟଟୋ ବାପ ମା ଭଉଣୀ ଭାଇ ତୁମେ ତୁମର ବୋଉ ତୁମେ ସବୁ ବୋଉ ନାଇଁ ଭାଉଜ ବେନ ବୋଲ ये तो लेटेस्ट न्यूज है ଭାଉଜ କଥା ବନେଇ ଦେବା ଗୁଡ ଧରି ମୁଁ ତାକୁ ଆରେ ଭାଉଜ ଭଡାରେ ଆଣି ଆଣିବି ବେଶୀ ନିଏ 500 ଟଙ୍କା ଘର କହିଦେବ ମା ତୁମ ବୋଉ ଆସିଗଲା ବାସ୍ ଗୋଟେ ଦିନ 500 ଟଙ୍କା ମାସି ହଁ ନିହାତି ମାସେ ଉପରେ ଗାଡି ବସି ଘୁରିବ ଘରେ ରହିବ ଯେଟା ବୋଉ ହିସାବରେ ରହିବ ତ କିନ୍ତୁ ଭଡାରେ ମୁଁ ଆଣିଛି କେହି ଜାଣିନି କିନ୍ତୁ ବାହା ହେଇଛି ମାନେ ସେଇର ଫ୍ୟୁଚର କିଛି ଅଛି ଫ୍ୟୁଚର କିଛି ନାହିଁ ଖାଲି କାଲି ଯା ବୁଝିଲି ଆଉ ଆଚ୍ଛା ୟା ବା प्यारी समझ गई ମନେ କେଲେ ଗୋଟେ କାମ କର ଏତେ ସବୁ କାମ କରୁଛ ଗୋଟେ କାମ କର ତୋ ମହାବକ ଛକ ଉପର ଗୋଟେ ଫୁଚକା ଦୋକାନ କର अभी मजा आएगा ना भिड़ो ବାବା ପୁଚକା ଦୋକାନ ଇସ୍ ଦେଖିବ ମନ ଖୁସ ସକାଳ ପରେ ରାତି ଭିତରେ ଖୋଲିଦେବ ମାନେ ତା ହିସାବ ଅଛି ସକାଳ ହେଲେ ଟ୍ୟୁସନ ଛୁଆ ମାନେ 10ଟା ପରେ କଲେଜ ଛୁଆ ସ୍କୁଲ ଛୁଆ ସନ୍ଧ୍ୟା ବେଳେ ସବୁ ମାନେ ବିନା ୟୁନିଫର୍ମ ଝିଅ ମାନେ ମୁଁ ଗୋଟେ କଥା କହିବି ଭାଇଆ ଯାହା ବି କର ନା ହୁଁ। କିଚେନ କିଚେନ ଲାଇଫ ର କଣ ଲାଇଫ ନାହିଁ ଠିକ କିଏ କହିଲା ବେକାର ହଟ୍ किचन लाइफ रो ना कौन है ये लोग कहाँ से आते हैं ये? ना चॉकलेट डे किस डे हक दे हमारा क्या डे मालूम है चिकन दे तेल दे पेल दे ଜଲ୍ଦି ଦେ ठीक है जल्दी दे ବାସ୍ ଆମ ଲାଇଫରେ ସେଇ ଗୁଡା सेफ लोग का ऐसा जिंदगी ଠିକ ଏ କାମ କରତେ ହେବ ତୁମ ଗୋଟେ କାମ କର ପୁଚକା ଦୋକାନ କର ତୁମ ମନ ଖୁସ ଦିନ ମାନେ ବାଇକରେ ବୁଲିବା ଘିଉ ଘିଉ କରିକି ରାତିରେ ପୁଚକା ये क्या है ଖାଲି କଣା କରିବ ଭରିବ କଣା କରିବ ଭରିବ ପାଟିରେ आज के गोटे घटना सुनियो କିସ କଥା ଆଜି ତମେ ଛୁଟି ର ଥିଲ ନିହାତି आज तंदूरी सेफ्टा ठीक ଅଛି ମୁଁ ତ ଆଜି ପୁରା ସାରା ଦିନ ଶୋଇଛି ଆହୁରି ଶୋଇମି ମୁଁ ତା ତଳକୁ ସେ ମୋ ସିନିୟର ଠିକ ଅଛି ତାକୁ କିସ କହିଲି କରିଛି? ଆମର ଦିଟା ତନ୍ଦୁରୀ ଅଛି ମୁଁ ଗୋଟେ ମାରୁଛି ସେ ଗୋଟେ ମାରୁଛି ଆଚ୍ଛା। ମୁଁ ଯଦି ସିଏ କିନ୍ତୁ ମୋ ସେଫ୍ ଠିକ ଅଛି ସେ 10ଟା ମାନେ ମୁଁ 15ଟା ମାରୁଛି ଠିକ ଅଛି ତ ମୋର ଟିକେ ସ୍ପିଡ ହଉଛି ତାକୁ ମୁଁ କହୁଛି ଟିକେ କର ଜଲ୍ଦି ଠିକ ଅଛି କିସ କହୁଛି
ସିଏ ମତେ କହୁଛି ମତେ ଉତ୍ତର ଦଉଛି ଠିକ ଅଛି ଆଚ୍ଛା ତୁମେ ଉତ୍ତର ଦବ ନା ସେ ତୁମ ସିନିୟର ଏତେ ନେବି ନା ଠିକ ଅଛି। ହଁ ତୁମେ ସ୍ପିଡି କାମ କରିପାର ବଟ୍ ସିଏ ତୁମ ସିନିୟର ନା ପୋଷ୍ଟ ହିସାବରେ ସିଏ ସିନିୟର ତୁମେ ଜୁନିୟର ଠିକ ଅଛି ତୁମେ କାମ ସ୍ପିଡି ହେଇପାରେ ସେଠି ଆଇଛି ସବୁ ୱେଟର ମାନେ ଜଲ୍ଦି ଦିଅ ଠିକ ମାଗୁଛି ମୁଁ ହିନ୍ଦୀରେ ଗୋଟେ କଥା କହିବି ଜାଣିଛ କିସ କହିଲେ କଥା मैं इधर कोई भी नहीं तू है कौन रे? इसको पूछो अच्छा ठीक है ये मेरे को गाली दे रहा है मैं लेके एक सीक्रेट लेके जाके साले ଓଡ଼ିଆ ର କୁହେ ମୁଁ ହିନ୍ଦୀ ବୁଝିପାରିବି बुझे ठीक আছে बढ़िया ତ ଓଡ଼ିଆ ଆସେ जो ଓଡ଼ିଆ लोहार जो ଡାଉନଲୋଡ ରେ बस सेटिंग एटा ले सब मारी देनी हो